ଜଗନ୍ନାଥ ମନ୍ଦିର ହ୍ୱାଇଟ୍ ପଗୋଡ଼ା, କୋଣାର୍କ ମନ୍ଦିର ବ୍ଲାକ୍ ପଗୋଡ଼ା ଏବଂ ଧଉଳି ସ୍ତୂପକୁ ପିସ୍ ପଗୋଡ଼ା ବୋଲି କୁହାଯାଏ। ସେହିପରି ଆପଣ ଜାଣିଛନ୍ତି କି ସପ୍ତ ପଗୋଡ଼ା ବୋଲି କାହାକୁ କୁହାଯାଏ? ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭାରତର ତାମିଲନାଡୁରେ ଅବସ୍ଥିତ କରମଣ୍ଡଳ ଉପକୂଳରେ ମନ୍ଦିରମାନଙ୍କର ସମୂହକୁ ସପ୍ତପଗୋଡ଼ା ବୋଲି କୁହାଯାଏ। ଏହା ତାମିଲନାଡୁର ମହାବଳୀପୁରମ୍ ସହରରେ ଅବସ୍ଥିତ। ଏହି ମନ୍ଦିରମାନଙ୍କ ସମୂହରେ 5ଟି ରଥ ମନ୍ଦିର ଅଛି, ଯାହା ପଞ୍ଚୁ ପାଣ୍ଡବଙ୍କ ନାମରେ ଏବଂ ଦ୍ରୌପଦୀଙ୍କ ନାମରେ ନାମିତ। ଯେଉଁ ମନ୍ଦିର ଗୁଡ଼ିକ ରଥ ମନ୍ଦିରର ଢାଞ୍ଚାରେ ନିର୍ମିତ ହୋଇଛି। ଏହି ମନ୍ଦିରର ଭବ୍ୟ ପ୍ରାଚୀନ ବାସ୍ତୁକଳା ଏବଂ ଚତୁଃପାର୍ଶ୍ୱରେ ପରିବେଷ୍ଟିତ ପ୍ରାକୃତିକ ସୌନ୍ଦର୍ଯ୍ୟ ମନ୍ଦିରମାନଙ୍କର ସମୂହର ପ୍ରାଚୁର୍ଯ୍ୟତାକୁ ଆହୁରି ବୃଦ୍ଧି କରିଥାଏ। ପଥରକୁ କାଟି ଏହି ମନ୍ଦିରକୁ ବନାଯାଇଛି ଏବଂ ଦ୍ରାବିଡ଼ ବାସ୍ତୁକଳା ଶୈଳୀରେ ନିର୍ମିତ ଏହି ମନ୍ଦିର ପ୍ରାଚୀନ ଇତିହାସକୁ ଦର୍ଶାଇଥାଏ। 7ମ ଶତାବ୍ଦୀରେ ମହାବଳୀପୁରମରେ ଶାସନ କରୁଥିଲେ ପଲ୍ଲବ ରାଜା ନରସିଂହ ବର୍ମନ। ନରସିଂହ ବର୍ମନଙ୍କ ଦ୍ୱାରା ଏହି ମନ୍ଦିରଟି ନିର୍ମିତ ହୋଇଛି 7ମ ଏବଂ 8ମ ଶତାବ୍ଦୀର ମଧ୍ୟଭାଗରେ। 5ଟି ରଥ ମନ୍ଦିର ବ୍ୟତୀତ ସେଠାରେ ଦେଖିବାକୁ ମିଳେ କୃଷ୍ଣ ଗୁଫା ମନ୍ଦିର, ମହିଷମର୍ଦ୍ଦିନୀ ମନ୍ଦିର ଏବଂ ବରାହ ଗୁଫା ମନ୍ଦିର। ଏହି ମନ୍ଦିରର କଳା ସ୍ଥାପତ୍ୟ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଯୋଗୁଁ 1984 ମସିହାରେ ହିଁ ଏହାକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଅନ୍ତର୍ଭୁକ୍ତ କରାଯାଇଛି।